ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଦ ଓଡ଼ିଶା ମିରରକୁ। ଆଜି ହେଉଛି ଅକ୍ଟୋବର 9, ଗୁରୁବାର। ଆସନ୍ତୁ ନଜର ପକାଇବା କ'ଣ ରହିଛି ଓଡ଼ିଶାର ପ୍ରମୁଖ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଶୀଘ୍ର ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଓଡ଼ିଶାର ପ୍ରମୁଖ ଖବର ସକାଳୁ ସକାଳୁ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଭାରତୀୟ ଜନତା ପାର୍ଟିର ଜାତୀୟ ସାଧାରଣ ସଚିବ ବି ଏଲ୍ ସନ୍ତୋଷ ଓଡ଼ିଶାକୁ ଆସି ପାର୍ଟିର ରଣନୀତି ଏବଂ କାର୍ଯ୍ୟଦକ୍ଷତାର ସମୀକ୍ଷା କରିଛନ୍ତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ପଶ୍ଚିମ ରେଞ୍ଜର ଅଧୀନ କଦବାସନ୍ତା ଗାଁରେ ଏକ ଚିତା ବାଘ ଗାଈକୁ ଆକ୍ରମଣ କରିଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାକୁ ତତ୍କାଳ ଗାଁବାସୀମାନେ ବନ ବିଭାଗକୁ ରିପୋର୍ଟ କରିଥିଲେ, ଯାହା ପଶୁ ସମ୍ପଦ ସୁରକ୍ଷା ସମ୍ବନ୍ଧୀୟ ଚିନ୍ତା ବଢ଼ାଇଛି। ପାରାଦୀପର ନଦୀ ମୁହାଣରେ ଏକ ମାଛ ଧରିବା ନୌକା ବା ଡଙ୍ଗା ବୁଡ଼ିଯାଇଛି, ଯାହା ସ୍ଥାନୀୟ ମାଛ ଧରାଳିମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ଅଧିକାରୀମାନେ ଡଙ୍ଗାରେ କେତେ ଲୋକ ଥିଲେ ତାହା ନିଶ୍ଚିତ କରିପାରିନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ରାଜ୍ୟର ଆଇନ ଓ ପ୍ରଶାସନ ପରିସ୍ଥିତିର ସମୀକ୍ଷା କରିଛନ୍ତି। କଟକ ସହର, ଯେଉଁଠି ଦୁର୍ଗାପୂଜା ସମୟରେ ନିକଟ ଅତୀତରେ ଅସାଧାରଣ ଭାବେ ହିଂସା ଘଟିଥିଲା, ସେହି ପରିସ୍ଥିତି ପ୍ରାୟ ନିୟନ୍ତ୍ରଣରେ ଅଛି ବୋଲି ମୁଖ୍ୟମନ୍ତ୍ରୀ ଅବଲୋକନ କରିଛନ୍ତି। ସରକାର ବୁଧବାର ନିଷ୍ପତ୍ତି ନେଇଛନ୍ତି ଯେ ପୁରୀରେ ନୋବେଲ ସମ୍ମାନିତ କବି ରବୀନ୍ଦ୍ରନାଥ ଟାଗୋରଙ୍କ ଘରକୁ ପୁନଃସ୍ଥାପିତ କରିବେ ଏବଂ ଏହାକୁ ସଂଗ୍ରହାଳୟରେ ପରିଣତ କରିବେ। ପୁରୀର କୋଣାର୍କ ମାଧିପୁର ଛକରେ ଏକ ବ୍ୟାଟେରୀ ବାଇକ୍ ସୋରୁମ୍ରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି, ଯାହା ଫଳରେ 30ଟି ବାଇକ୍ ଧ୍ୱଂସ ହୋଇଯାଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଅଗ୍ନିକାଣ୍ଡ ଏକ ବ୍ୟାଟେରୀ ବିସ୍ଫୋରଣ ଆରମ୍ଭ ହୋଇ ସୋରୁମ୍ ସାରା ଖେଳିଯାଇଥିଲା। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ବୁଧବାର 119 ଜଣଙ୍କର ବେଲ୍ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ପ୍ରଶ୍ନପତ୍ର ଲିକ୍ ମାମଲାରେ ଅଭିଯୁକ୍ତ 119 ଜଣଙ୍କର ବେଲ୍କୁ ଆବେଦନ କରିଯାଇଛନ୍ତି ମାନ୍ୟବର କୋର୍ଟ। ନୂଆପଡ଼ା ବାଇ ଇଲେକ୍ସନ ପାଇଁ ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ଦେଖାଦେଇଛି। ବିଜେଡି ଉପାଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ଏହି ସମ୍ଭାବନାକୁ ଉଲ୍ଲେଖ କରିଛନ୍ତି। ଢୋଲକିଆ ପରିବାର ଜିଲ୍ଲା ପାଇଁ ଦୀର୍ଘକାଳୀନ ଅବଦାନ ବିଶେଷ ଭାବେ ସେ ଦର୍ଶାଇଛନ୍ତି। ବୁଧବାର ପୁରୀର ବ୍ରହ୍ମଗିରି ଥାନା ଅଧୀନ ଜଗନ୍ନାଥପୁର ଗୋଲରା ଅଞ୍ଚଳରେ ଏକ ଆର୍ଥିକ କମ୍ପାନୀର କର୍ମଚାରୀଙ୍କ ଦ୍ୱାରା ଏକ ବ୍ୟକ୍ତି ଏବଂ ତାଙ୍କର ଭଣଜାଙ୍କ ଉପରେ ହିଂସା ଆକ୍ରମଣ ହୋଇଛି। ଘଟଣା ସମୟରେ ଦୁଇ ଜଣ ଏକ ତାଙ୍କ ଛୁଆକୁ ହସ୍ପିଟାଲକୁ ନେଉଥିଲେ। କଟକ ଜିଲ୍ଲା ପ୍ରଶାସନ ବାଲିଯାତ୍ରା ମଞ୍ଚ ଏବଂ ନିକଟସ୍ଥ ଅଞ୍ଚଳକୁ 2025 ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ନୋ ଡ୍ରୋନ୍ ଜୋନ୍ ଭାବେ ଘୋଷିତ କରିଛି। ପ୍ରତିବର୍ଷ ଏହି ବାଲିଯାତ୍ରାକୁ ଲକ୍ଷରୁ ଅଧିକ ପର୍ଯ୍ୟଟକମାନଙ୍କର ବା ଯାତ୍ରୀମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ। ଭୁବନେଶ୍ୱରରେ ଭାରି ବର୍ଷା ହେବାରୁ ଗଭୀର ଟ୍ରାଫିକ୍ ସମସ୍ୟା ଘଟିଛି। ବହୁତ ସଂଖ୍ୟକ ଯାନ ତଥା ବସ୍ ସହିତ ସହରର ପ୍ରଧାନ ସଡ଼କରେ ଗାଡ଼ି ସବୁ ଅଟକି ଯାଇଥିଲା। ସିଏଚ୍ଏସ୍ଇ ଓଡ଼ିଶା +2 ଫର୍ମ ଭରଣ ପାଇଁ ତାରିଖ ଘୋଷଣା କରିଛି, ଯାହା ବାର୍ଷିକ ଉଚ୍ଚତର ମାଧ୍ୟମିକ ପରୀକ୍ଷା 2026 ପାଇଁ ସିଏଚ୍ଏସ୍ଇ ଘୋଷଣା କରିଛି +2 ଫର୍ମ ଫିଲ୍ଅପ୍ ପାଇଁ ତାରିଖ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଖବର ଉପରେ। ଅକ୍ଟୋବର 9 ଗୁରୁବାର ପାଇଁ କ'ଣ ରହିଛି ପାଣିପାଗ ବିଭାଗର ପୂର୍ବାନୁମାନ? ଦିନର ସର୍ବାଧିକ ତାପମାତ୍ରା 28 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ସେଲସିୟସ୍ ରହିପାରେ ବୋଲି ପାଣିପାଗ ପୂର୍ବାନୁମାନ କରିଛି ଏବଂ ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ବିଶେଷ କରି ରାଜ୍ୟର ଉତ୍ତର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବଜ୍ରପାତର ଆଶଙ୍କା ଅଧିକ ରହିଛି। 9 ଅକ୍ଟୋବର ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଉତ୍ତର, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର 20ଟି ଜିଲ୍ଲା ପାଇଁ ବଜ୍ରପାତ ଏବଂ ବର୍ଷା ସକାଶେ ହଳଦିଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ଆଗାମୀ ଦିନ ପାଇଁ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆହୁରି ବର୍ଷା, ବଙ୍ଗୋପସାଗରରେ ଏକ ନୂଆ ଘୂର୍ଣ୍ଣି ବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆହୁରି ବର୍ଷାର ସମ୍ଭାବନା ଦେଖାଦେଇଛି। ଅକ୍ଟୋବର 12 ପର୍ଯ୍ୟନ୍ତ ବର୍ଷା ଏବଂ ବଜ୍ରପାତ ଜାରି ରହିପାରେ। ସମୁଦ୍ର କୂଳ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରିପୋର୍ଟ କରିଛି ଯେ ଅକ୍ଟୋବର 10 ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ ଏବଂ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।